ଧାରଣା ଏଥିଲାଗି ଦେଇଥିଲୁ ଯେ ଆମେ ଯେହେତୁ ଚାଷୀ ହଉ ଆଜି ନୁହେଁ ମାନେ 15 ଦିନ ପାଖାପାଖି ହେଇଗଲାଣି ଆମର ଧାନ ବିକିବାର ବହୁତ ଅସୁବିଧା ହେଉଛେ ମାନେ ଟୋକନ୍ ତ ଆମର ନ ଅଛେ କିନ୍ତୁ ଗଭର୍ଣ୍ଣମେଣ୍ଟ ଆଉ ଟାର୍ଗେଟ୍ ନାଇଁ ଦେବା ଆଉ ଏନ୍ତା ବହୁତ ମାନେ ଅବ୍ୟବସ୍ଥା ହେଇଗଲା ସେଥିଲାଗି ଆଜି ମଜବୁର ହେଇକରି ଆମେ ରାଜରାସ୍ତାରେ ଓହ୍ଲେଇକରି ରାଜରାସ୍ତା ଅବରୋଧ କରଲୁ ତହସିଲଦାର ଆଜ୍ଞା ଆସିଥିଲେ ଖାଲି ସିଏ ଆଜିଟା ମାନେ କ୍ୟୁର୍ କଲେ ପ୍ରୋବ୍ଲେମ୍ ତ ଏବେ ମାର୍କେଟ୍ ଆଡ଼ ସର୍ଭର ପର୍ଯ୍ୟନ୍ତ ସେଇଟା ହେବା କିନ୍ତୁ ଆଜିଟା ସେ କହିଲେ ମାନେ ନିଜେ ପ୍ରତିଶ୍ରୁତି ଦେଇକରି ଯାଇଛନ୍ ଯେ ଆଜି ଯେହେତୁ 1200 କ୍ୱିଣ୍ଟାଲ ପାଖାପାଖି ଅଛେ ହେଲେ 500 କ୍ୱିଣ୍ଟାଲ ମୁଡ଼ରୁ ଥିଲା ଏବେ ମୁଁ 700 କ୍ୱିଣ୍ଟାଲ ଆଜ୍ଞା ଆପଣଙ୍କର ଇସ୍ୟୁ କରେଇ ଦେଇଛେ ଆଉ ବହୁତ ଜଲ୍ଦି ଆପଣଙ୍କର 700 କ୍ୱିଣ୍ଟାଲ ପଳେଇ ଆସ୍ବା ଆରାମ ମାନେ ଆରାମରେ ଆଜିର କାମଟା ଆପଣ ସାରି ଦିଅନ୍ତୁ ଆଉ ତାପରେ 7 ତାରିଖ ପରେ ଆମେ ସେଟା ବି ଆମେ ଦେଖ୍ମୁ କହିକରି ସେ ପ୍ରତିଶ୍ରୁତି ଦେଇଛନ୍ ଧାରଣା ଦେଇଥିଲୁ ଯେ ତାର କାରଣ ହେଲା ଆମେ ଧାନ ମଣ୍ଡିକେ ଧାନ ବିକିବାର ଲାଗି ଆଣୁଛୁ ବିଗତ 4-5 ସପ୍ତାହ ହେଲାନ ତାର ଇରୁ ଆମେ ଧାନ ଗାଡ଼ିରେ ଲୋଡ଼ କରିକିରି ଆଣୁଛୁ ଟୋକନ ପାଇଛୁ କିନ୍ତୁ ଧାନ ଟାର୍ଗେଟ ସରକାର ଦେଇନି ବାରବାର ଦ୍ୱାରା ଯଦ୍ୱାରା ଆମେ ଘୁଞ୍ଚେଇକରି ଦେଉଛୁ ଯଦ୍ୱାରା କି ଆମେ କ୍ଷତି ନେ ପଡ଼ୁଛୁ ଗାଡ଼ି ଭଡ଼ା ନେ ଆଣୁଛୁ ଭଡ଼ା ପଇସା ଆମକେ ଦେବାର ଲାଗି ପଡ଼ୁଛେ ବାଧ୍ୟ ହେଇକରି ଧାନ ନାଇଁ ବିକିଲେ ବି କିନ୍ତୁ ଦେଖନ୍ତୁ କହିଦେଉଛେ ଯେ ଆମେ ଗତ 26 ତାରିଖ ଦିନେ ଆମର ବାବୁନିତମାଲ ଗ୍ରାମ ପଞ୍ଚାୟତର 13 ଜଣ ଚାଷୀଙ୍କର ଏନ୍ତା ଟାର୍ଗେଟ ନାଇଁ ଦେବାର ଦ୍ୱାରା 13 ଜଣ ଚାଷୀଙ୍କର ଟୋକନ୍ ଲେପ୍ସ ହେଇଗଲା ଯେନ୍ ଦ୍ୱାରା କି ଏଖେନ ସେମାନେ ଧାନ ବିକି ନାଇଁ ପାରନ୍ ତାପରେ ଗତ 30 ତାରିଖ ଦିନର ଧାନ ବି ଆମର ଲେପ୍ସ ହେଇଗଲା 286 କ୍ୱିଣ୍ଟାଲ ଧାନ କେତେ ଜଣ ଚାଷୀଙ୍କର ଆଉ ଆଜି ବି ଯେତେବେଳେ ଆମେ ମଣ୍ଡିକେ ଧାନ ଆଣିଲୁ ଦେଖିଲୁ ଯେ ସେନେ ଆମର 1200 କ୍ୱିଣ୍ଟାଲ ଧାନ ଆମର ଟୋକନର ଥିଲା କିନ୍ତୁ ସରକାରଙ୍କ ପାଖରୁ 500 କ୍ୱିଣ୍ଟାଲ ମାତ୍ର ଟାର୍ଗେଟ ଦେଇଥିଲେ ବେଲେ ଆମେ ଚାଷୀମାନେ ସେନେ ଉପସ୍ଥିତ ହେଇକରି ଦେଖିଲୁ ଯେ 500 କ୍ୱିଣ୍ଟାଲ କାହା କେନ୍ ଚାଷୀ ଧାନକେ ଘିନ୍ମୁ ଆଉ କେନ୍ଟା ନାଇଁ ଘିନାଯାଏ ତେଣୁ ଚିନ୍ତା କଲୁ ଯେ ଆମେ ଆଜି କାହାରିଟା ନାଇଁ କରୁ ଆମେ ଯେଉଁ ସବୁ ଧାନ ଆଉ ଚାଷୀମାନେ ଯାଇକରି ଆମେ କବରିବାହାଲ ରାସ୍ତାରେ ଅବରୋଧ କର୍ମା ବୋଇଲୁ ଆମେ ଆଜି ସମୟ ପ୍ରାୟ 1ଟା ସମୟରୁ ଆମେ ଏ ଅବରୋଧ କରିଥିଲୁ